Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ମୁଁ ଯାଉଛି ପିଲାମାନଙ୍କ ସ୍କୁଲକୁ। ପିଲାମାନଙ୍କ ସ୍କୁଲରେ ଫଙ୍କସନ୍ ଅଛି। ତ କେମିତି ପିଲାମାନଙ୍କ ସ୍କୁଲରେ ଫଙ୍କସନ୍ କେମିତି ଆୟୋଜନ ହେଇଛି, ଚାଲନ୍ତୁ ସେ ବିଷୟରେ ଭିଡ଼ିଓ ଦେଖିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ କେଉଁଠି କେମିତି ଭଲ ଲାଗିଲା କି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖନ୍ତୁ ପିଲାମାନଙ୍କ ସ୍କୁଲରେ କେମିତି ଇଏ କରନ୍ତି। ପିଲାମାନଙ୍କୁ ସେତିକି ଆଶୀର୍ବାଦ କରନ୍ତୁ, ପିଲାମାନେ ଯେମିତି ଆଗକୁ ଆଗକୁ ଆହୁରି ଭଲ ଭଲ ପ୍ରୋଗ୍ରାମ୍ ସେମିତି କରନ୍ତୁ, ସ୍କୁଲର ନାଁ ବି ଭଲସେ ରଖନ୍ତୁ। ଦେଖନ୍ତୁ, ଏଇଠି ପିଲାମାନଙ୍କର ଷ୍ଟାର୍ଟିଂ ଗେଟ୍ର କେତେ ସୁନ୍ଦର ଭାବରେ ସଜାଇଛନ୍ତି। ପିଲାମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ବସିଛନ୍ତି ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି ସ୍କୁଲକୁ। ଏଇଟା ହେଉଛି ପିଲାମାନଙ୍କର ଷ୍ଟେଜ୍। କେତେ ସୁନ୍ଦର ଭାବରେ ସଜା ହେଇଛି। ଗୁରୁମାମାନେ ଅତିଥିଙ୍କ ସ୍ୱାଗତର ସବୁ ସଜାସଜି କରିଦେଉଛନ୍ତି। ଅତିଥି ଆସିଲେ ତାଙ୍କୁ ସ୍ୱାଗତ କରାହେବ। ଶିକ୍ଷାବର୍ଷ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକୂଳ ଏଠି ଗୁରୁମା ବି ସ୍କୁଲର ବିବରଣୀ ପାଠ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସ୍କୁଲ କେମିତି ଚାଲୁଛି, କେମିତି ଚଳାଉଛନ୍ତି, ସବୁ ବିବରଣୀ ଗୁଡ଼ିକ ଗୁରୁମା ଏବେ ବର୍ଣ୍ଣନା କରିବେ। ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସୂଚନା ଯେ ଏହି ଅନୁଷ୍ଠାନଟି 2008-9 ଶିକ୍ଷାବର୍ଷରେ ଅଙ୍କୁରୋଦ୍ଗମ ହୋଇଥିଲା, ଯାହାକି ପାଞ୍ଚ ଜଣ ଛାତ୍ରଛାତ୍ରୀ, ତିନି ଜଣ ଗୁରୁମା ଓ ଗୁରୁଜୀ ଏବଂ ଜଣେ ସେବିକାଙ୍କୁ ନେଇ ବିଦ୍ୟା ମନ୍ଦିରର ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 2987 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରି ଉଚ୍ଚଶିକ୍ଷା ନିମନ୍ତେ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଶିକ୍ଷା ଲାଭ କରୁଛନ୍ତି। ତନ୍ମଧ୍ୟରୁ କିଛି ଛାତ୍ରଛାତ୍ରୀ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଛନ୍ତି। ଚଳିତ ବର୍ଷ ଆମ୍ଭ ବିଦ୍ୟା ଶିକ୍ଷକ ଭାବରେ ସୁନାମଧନ୍ୟ ଅର୍ଜନ କରିପାରିଛନ୍ତି। ଗୀତା, ଭାଗବତ, ରାମାୟଣ ଠାରୁ ଆରମ୍ଭ କରି ବେଦ ଉପନିଷଦ ପର୍ଯ୍ୟନ୍ତ ଖୁବ୍ ସୁନ୍ଦର ଭାବେ ଉପସ୍ଥାପନା କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନ ପାଇବାରେ ସଫଳ ହୋଇପାରିଛନ୍ତି। ଯାହାଙ୍କର ପତାକା ପତିତ ପାବନ, ଯାହାଙ୍କର ସିଂହାସନ ରତ୍ନ ସିଂହାସନ, ଯାହାଙ୍କର ଅବଢ଼ା ମହାପ୍ରସାଦ, ଯାହାଙ୍କର ବାଲି ଶରଧା ବାଲି, ଯାହାଙ୍କର ରଥ ନନ୍ଦୀ ଘୋଷ, ଯାହାଙ୍କର ସମୁଦ୍ର ମହୋଦଧି, ଯାହାଙ୍କର ଦଣ୍ଡ ବଡ଼ ଦଣ୍ଡ, ଯାହାଙ୍କର ମଣ୍ଡପ ମୁକ୍ତି ମଣ୍ଡପ, ପାଦ ନଥାଇ ଯିଏ ଅତ୍ର ତତ୍ର ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି। ଏହି ସମୟରେ ସେ ଦେଖିଲେ ଯେ ଗୋଟିଏ ଶ୍ୱେତବର୍ଣ୍ଣର ସୁନ୍ଦର ଧଳା ମୁଗୁନି ପଥରଟି। ମୂର୍ତ୍ତି କାରିଗର ଜଣକ ମନେ ମନେ ଚିନ୍ତା କଲେ, ଆହା, କେଡ଼େ ସୁନ୍ଦର ପଥରଟିଏ! ସେତେବେଳେ ଦେଖିଲେ, ସେ ମୂର୍ତ୍ତି କାରିଗର ଜଣକ ଦେଖିଲେ ଯେ ସନ୍ଧ୍ୟା ହୋଇ ଆସୁଛି। ତେଣୁ ସେ ମୂର୍ତ୍ତିଟିକୁ ସେଠାରେ ଛାଡ଼ି ସେ ତାଙ୍କ ଘରକୁ ଗଲେ। ତାଙ୍କ ଘରେ ପହଞ୍ଚି ଯେ ସେ ଦେଖିଲେ ଯେ ତାଙ୍କ ଘର ସାମ୍ନାରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ସେ ସମସ୍ତଙ୍କୁ କହିଲେ, ଆଚ୍ଛା ଭାଇମାନେ, ଆପଣ ଆଜି କାହିଁକି ଆସିଛନ୍ତି? ଆପଣଙ୍କ ଆସିବାର ଅଭିପ୍ରାୟ କ'ଣ? ସେ ଗାଁ ଲୋକମାନେ କହିଲେ ଯେ ଆଜ୍ଞା ମୂର୍ତ୍ତି କାରିଗର ମହାଶୟ, ଆମ ଗାଁରେ ଗୋଟେ କୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା ହବ। ତେଣୁ ଆପଣ ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ଆଉ ଆପଣ ଆମକୁ ଗୋଟେ ସୁନ୍ଦର ମୂର୍ତ୍ତି, କୃଷ୍ଣଙ୍କର ମୂର୍ତ୍ତି ତିଆରି କରି ଦିଅନ୍ତେନି? କେତେ ସୁନ୍ଦର ହୁଅନ୍ତା। ଆମେ ତାକୁ ରଖି ଆମ ମନ୍ଦିରରେ ସେ ବିଗ୍ରହକୁ ପୂଜା କରନ୍ତୁ। ଏ କଥା ଶ୍ରବଣ କରି ସାରିବା ପରେ ସେ Thank you watching my video.